ନମସ୍କାର ଫ୍ରେଣ୍ଡସ୍, ମୁଁ ଅବିନାଶ। ଏବେ ମୁଁ ପୁରୀରୁ ଆପଣଙ୍କୁ ରଥଯାତ୍ରାର ଦୃଶ୍ୟ ଦେଖାଉଛି, ଯେଉଁଟାକି 2025 ମସିହାର ଏ ବର୍ଷର ରଥଯାତ୍ରା। କିନ୍ତୁ ଭକ୍ତମାନଙ୍କର ଗହଳି ଏ ବର୍ଷ ସବୁଠାରୁ ଅଧିକ ଅଛି, କାହିଁକିନା ପ୍ରତିବର୍ଷ ମୁଁ ରଥଯାତ୍ରାକୁ ଆସେ, କିନ୍ତୁ ଯେଉଁଭଳି ଗହଳି ଥାଏ ଏ ବର୍ଷ ତାଠାରୁ ଅଧିକ, କାହିଁକିନା ପୁରୀ ବାହାରେ ଯେତିକି ଜୋରେ ଗହଳି ଅଛି ଏବଂ ପୁରୀ ବଡ଼ ଦାଣ୍ଡରେ ବି ସେଇଭଳି ଗହଳି ଅଛି। ଏବଂ ଦେଖନ୍ତୁ, ଏଠୁ ବଡ଼ ଦେଉଳ ବି ଦେଖାଯାଉଛି, କିନ୍ତୁ ମା ସୁଭଦ୍ରାଙ୍କର ରଥ ଆସୁଛି, କିନ୍ତୁ ଏଠୁ ଦେଖାଯାଉନି। ମୁଁ ଏଠାରୁ ଆଉ କିଛି ବାଟ ଯାଇ ଆପଣଙ୍କୁ ଦେଖାଉଛି ମା ସୁଭଦ୍ରାଙ୍କର ରଥକୁ। ଏବେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମା ସୁଭଦ୍ରାଙ୍କର ରଥ, ନନ୍ଦିଘୋଷ ରଥ ଏବଂ ଆମର ଶ୍ରୀ ବଳଭଦ୍ରଙ୍କ ରଥ ପାଖରୁ କିଛି ଦୂରକୁ ପଳେଇ ଆସିଲାଣି। ତଥାପି ଏଠୁ ବହୁତ ଦୂରରେ ଅଛି। ଆପଣ ଦେଖିପାରୁଥିବେ, ମୁଁ ଚାରିପଟ ବୁଲେଇ ଦେଖାଉଛି କେତେ ଗହଳି। ଫ୍ରେଣ୍ଡସ୍, ପୁରୀ ହେଉଛି ଏମିତି ଏକ ଧାର୍ମିକ ସ୍ଥଳ, ଯେଉଁ ସ୍ଥଳକୁ ସାରା ବିଶ୍ୱବାସୀ ଆସିଥାନ୍ତି ଏବଂ ଅନେକ ଧର୍ମର ଲୋକମାନେ ହିଁ ଏଠାକୁ ଗମନାଗମନ କରିଥାନ୍ତି। ଏବଂ ଆମେ ଯଦି ରଥଯାତ୍ରାରେ ଯେକୌଣସି କଣ୍ଟ୍ରି ଏବଂ ଯେକୌଣସି ଧର୍ମର ଲୋକଙ୍କୁ ଖୋଜିବା, ତାହେଲେ ଏହି ରଥଯାତ୍ରାରେ ଆମକୁ ସବୁ ଧର୍ମର ଲୋକ ଏବଂ ସବୁ କଣ୍ଟ୍ରିର ଲୋକ ଏଇ ରଥଯାତ୍ରାରେ ଆମକୁ ମିଳିଯିବେ। ଆପଣ ଦେଖିପାରୁଥିବେ, ଏଠି ହଜାର ହଜାର ନୁହଁ, ଲକ୍ଷାଧିକ ଲୋକ ଅଛନ୍ତି। ଆପଣ ଦେଖନ୍ତୁ, ପୁରୀ ବଡ଼ଦାଣ୍ଡରେ ଯେତିକି ଲୋକ ଅଛନ୍ତି, ତାଠାରୁ ଅଧିକ ଲୋକ ପୁରୀର ଆଖପାଖରେ ହିଁ ଅଛନ୍ତି। ଏବଂ ଏଇ ଯେଉଁ ରଥ ଦେଖୁଛନ୍ତି, ଏହି ରଥଯାତ୍ରାକୁ ଦେଖିବା ପାଇଁ ସାରା ବିଶ୍ୱର ଲୋକ ଏଠିକି ଧାଇଁ ଆସିଥାନ୍ତି। ଏବଂ ପୁରୀରେ ଅନେକ ଧର୍ମର ସାଧୁ ସନ୍ଥମାନେ ଅଛନ୍ତି, ଅନେକ ମଠ ଅଛି, ଅନେକ ଆଶ୍ରମ ଅଛି, ଅନେକ ଧର୍ମ ଉପାସନାର କ୍ଷେତ୍ର ସବୁ ବନିଛି। ଏବଂ ଆଜି ଏଠାକୁ ଅନେକ ଲୋକ ଦାନ କରିବା ପାଇଁ ଆସିଥାନ୍ତି। ଅନେକ ସଂସ୍ଥାମାନେ ସବୁ ଆସିଛନ୍ତି, ସବୁ ଫ୍ରିରେ ସବୁ ଖାଇବା ବାଣ୍ଟୁଛନ୍ତି, ଯେଉଁଟାକି ହେଉଛି ଦେୟମୁକ୍ତ ଖାଦ୍ୟ। ପୁରୀକୁ ଯେ କେହି ବି ଗଲେ ଏହି ରଥଯାତ୍ରାରେ ମାଗଣା ଖାଇବାର ସୁବିଧା ବି ଅଛି। ଆପଣ ଫ୍ରେଣ୍ଡସ୍ ଦେଖୁଥିବେ, ଏଠି କିଏ କେଉଁ ବର୍ଣ୍ଣର, କିଏ କେଉଁ ଧର୍ମର, କିଏ କେଉଁ କଣ୍ଟ୍ରିର, ଏଠି ଆମେ କାହାକୁ ଦେଖିଲେ ବି ସେମିତି ଜାଣିପାରିବା ନାହିଁ। କିନ୍ତୁ ସେମିତି ଯଦି ଦେଖାଯାଏ ଏବଂ ଖୋଜାଯାଏ, ତାହେଲେ ପ୍ରତ୍ୟେକ ଧର୍ମର ଲୋକମାନଙ୍କୁ ଆପଣ ଏଠି ପାଇପାରିବେ। ଆପଣ ଦେଖୁଥିବେ, ପୁରୀ ଏମିତି ଏକ ଧାମ, ଶ୍ରୀ ଜଗନ୍ନାଥ ଧାମ, ସାରା ବିଶ୍ୱରେ ଗୋଟିଏ ଧାମ। ଆପଣ ଜାଣିଥିବେ, ଭାରତରେ ଚାରି ଗୋଟି ଧାମରୁ ଗୋଟିଏ ଧାମ ହେଉଛି ଶ୍ରୀକ୍ଷେତ୍ର ଧାମ, ଶ୍ରୀ ଜଗନ୍ନାଥ ଧାମ, ଯେଉଁ ଧାମରେ ଉପସ୍ଥିତ ଅଛି ଶ୍ରୀମନ୍ଦିର, ଆଉ ଯେଉଁ ଶ୍ରୀମନ୍ଦିରରେ ଶ୍ରୀ ଜଗନ୍ନାଥ, ବଳଭଦ୍ର ଏବଂ ମାତା ସୁଭଦ୍ରା ତିନି ଗୋଟି ରଥରେ ଯାତ୍ରା କରିଥାନ୍ତି, ଯାହାକି ଓଡ଼ିଶା ପାଇଁ ଗର୍ବିତ ଏବଂ ସାରା ଭାରତ ପାଇଁ ଗର୍ବିତ। ସେଥିପାଇଁ ଯଦି ଆମ ଓଡ଼ିଶାର କୌଣସି ଲୋକ ବିଦେଶକୁ ଯାଆନ୍ତି, ସମସ୍ତେ କୁହନ୍ତି ଯେ ଜଗନ୍ନାଥ ଧାମର ଲୋକ ଆସିଛନ୍ତି। ଆପଣ ଏଇ ଯେଉଁ ରଥକୁ ଦେଖୁଛନ୍ତି, ଇଏ ହେଉଛି ଦେବଦଳନ ରଥ, ଯେଉଁ ରଥଟି ହେଉଛି ମାତା ସୁଭଦ୍ରାଙ୍କର। ଏ ସଭା ଆଗରେ ଆସିଛି ଏବେ। ଆପଣ ଏଇ ଯେଉଁ ରଥ ଦେଖୁଛନ୍ତି, ଇଏ ହେଉଛି ମାତା ସୁଭଦ୍ରାଙ୍କର, ଏ ଆଗରେ ଆସିଛି। ଆଉ ଦୁଇ ଭାଇ ତାଳଧ୍ୱଜ ରଥ, ଯିଏକି ବଳଭଦ୍ର ରଥ ଏବଂ ନନ୍ଦିଘୋଷ ରଥ, ଏପର୍ଯ୍ୟନ୍ତ ବି ଟିକିଏ ବି ପାଦେ ବି ଘୁଞ୍ଚି ନାହିଁ। ସେ ସେଇଠାରେ ହିଁ ଏମିତି ଛିଡ଼ା ହେଇ ରହିଛନ୍ତି, ଯେଉଁ ରଥରେ ହିଁ ଶ୍ରୀ ଜଗନ୍ନାଥ ଆସିବେ ସଭା ପଛରେ। ଇଏ ହେଉଛି ବିଶ୍ୱରେ ଏକ ରଥଯାତ୍ରା, ଯାହାକି ପୁରାତନ ରଥଯାତ୍ରା, ଯେଉଁ ଜାଗାକୁ ଅନେକ ସାଧୁ ସନ୍ଥ ଏବଂ ଅନେକ ଧର୍ମର ଲୋକ, ଅନେକ ପୁଣ୍ୟବାନ ଲୋକମାନେ ଏବଂ କେହି ଲୋକ ବି ଏଇ ଜାଗାକୁ ପୁଣ୍ୟ କରିବା ପାଇଁ ଆସିଥାନ୍ତି ଏବଂ ପାପ ଧୋଇବା ପାଇଁ ଆସିଥାନ୍ତି ମନରେ ଭାବନା କରି। ଏବଂ ଇଏ ହେଉଛି ସେଇ ଜାଗା, ଯେଉଁ ଜାଗା ପାଇଁ ଆଜି ଆମେ ଗର୍ବିତ, ଯେଉଁ ଜାଗାରେ ସାରା ଓଡ଼ିଶାର, ସାରା ବିଶ୍ୱର ମଉଡ଼ମଣି ରହିଛନ୍ତି। ସେ ଆଉ କେହି ନୁହଁ, ସେ ହେଉଛନ୍ତି ସେଇ ଜଗନ୍ନାଥ, ଯାହାକୁ ପତିତ ପାବନ ହିଁ ପ୍ରତ୍ୟେକ ବ୍ୟକ୍ତି କହିଥାନ୍ତି, ଯିଏକି ଆଜି ମନ୍ଦିରକୁ ଛାଡ଼ି ପ୍ରତ୍ୟେକ ଧର୍ମର ଲୋକମାନଙ୍କୁ, ପ୍ରତ୍ୟେକ ଧର୍ମର ବ୍ୟକ୍ତିମାନଙ୍କୁ ବା ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଆଜି ମାଉସୀ ମା ଘରକୁ ତିନି ରଥରେ ବାହୁଡ଼ିଛନ୍ତି। ସେଥିପାଇଁ ବଡ଼ଦାଣ୍ଡ ବଡ଼ ଶଙ୍ଖଠାରେ ନନ୍ଦିଘୋଷ ଅଟକିଥିଲା, ଯାହାର ପ୍ରମାଣ ଆଜି ବି ମିଳେ। ଭକ୍ତ ସାଲବେଗ ଯେହେତୁ ମୁସଲିମ ଥିଲେ, ସେଥିପାଇଁ ନନ୍ଦିଘୋଷ ରଥ ସେଇଟାରେ ହିଁ ଅଟକି ରହିଥିଲା ଏବଂ ଶ୍ରୀ ଜଗନ୍ନାଥ ତାଙ୍କର ଅପାର କରୁଣା, ଯାହାଙ୍କ ପାଇଁ ସାଲବେଗ ଅପେକ୍ଷା କରିଥିଲେ ଏବଂ ସାଲବେଗଙ୍କର ଏତେ ଭକ୍ତି ଥିଲା ଯେ ଭକ୍ତି ପାଇଁ ଶ୍ରୀ ନନ୍ଦିଘୋଷ ରଥ ଏବଂ ଶ୍ରୀ ଜଗନ୍ନାଥଙ୍କ ରଥ ବଡ଼ଦାଣ୍ଡ ବଡ଼ ଶଙ୍ଖଟାରେ ଅଟକି ରହିଥିଲା। ଇଏ ହେଉଛି ତା'ର ବଡ଼ ପ୍ରମାଣ। ଏବଂ ଅନେକ ଶାସ୍ତ୍ର, ଅନେକ ଧର୍ମରେ ଅନେକ ଲୋକମାନେ ହିଁ କୁହନ୍ତି, ଅନେକ ତା'ର ପ୍ରମାଣ ଅଛି, ଯେଉଁ ପ୍ରମାଣ କି ମୁଁ ତାକୁ ଦେଇପାରିବି ନାହିଁ। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ଯେଉଁ ରଥଯାତ୍ରାରେ ଯେଉଁ ରଥ ଆମେ ଦେଖୁଛେ ଏବଂ ଶ୍ରୀମନ୍ଦିରକୁ ଦେଖନ୍ତୁ, ଶ୍ରୀମନ୍ଦିର ଏବଂ ରଥ କେତେ ସୁନ୍ଦର ଲାଗୁଛି ଏବଂ କେତେ ଉମଙ୍ଗ ଉତ୍ସାହ ଲାଗୁଛି। ଭକ୍ତମାନେ ଦେଖନ୍ତୁ, ପ୍ରେମରେ ଏବଂ ଭାବରେ ହାତ ଟେକି ଦେଉଛନ୍ତି। କେହି ତ ଏଠି ନଇଁକି ପ୍ରଣାମ କରିପାରିବେ ନାହିଁ, କାହିଁକିନା ଏଠି ଯିଏ ନଇଁଲା ସେ ତଳେ ରହିଲା, ଆଉ ଉଠିବାଟା ବହୁତ କଷ୍ଟ। ଯେଉଁଥିପାଇଁ ଶହ ଶହ ଆମ୍ବୁଲାନ୍ସ ଏଠି ଆଜି ଉପସ୍ଥିତ ଅଛନ୍ତି ଏବଂ ଅନେକ ଲୋକ ଅଚେତ ହେବାର ବି ମୁଁ ଦେଖିଛି ଏବଂ ଏଠି ଅନେକ ମୋବାଇଲ ବି ଖସି ପଡ଼ିବାର ବି ଜଣାପଡ଼ୁଛି। ମୁଁ ବି ଗୋଟେ ମୋବାଇଲ ପାଇଥିଲି ଏଇଠି। ଯେହେତୁ ମୋବାଇଲଟା ରିଅଲମି ମୋବାଇଲ ଥିଲା ଏବଂ ସେ ମୋବାଇଲଟି ସୁଇଚ୍ ଅଫ୍ ଥିଲା, ସେଇଠି କିଛି ଯୋଗାଯୋଗ ହୋଇପାରିନଥିଲା। ଫିର୍ ବି ଯେଉଁ ବ୍ୟକ୍ତିଙ୍କର ହେଇଥିବ, ସେ ତାକୁ କଲ୍ କରି ନେଇଯାଇପାରିବେ ଚାର୍ଜ ବସିଲା ପରେ। ଏବେ ଦେଖନ୍ତୁ, ସେ ତାଳଧ୍ୱଜ ରଥ, ଯେଉଁ ରଥଟି ବଳଭଦ୍ରଙ୍କ ରଥ, କେତେ ସୁନ୍ଦର ଲାଗୁଛି, କେତେ ବଢ଼ିଆ ଲାଗୁଛି ଏବଂ କେତେ ଆନନ୍ଦିତ ଲାଗୁଛି। ଭକ୍ତମାନେ ସମସ୍ତେ ଦେଖନ୍ତୁ, ଗୋଟିଏ ଗୋଟିଏ ମୋବାଇଲରେ ସୁଟିଂ କରି ଚାଲିଛନ୍ତି ଭକ୍ତିର ସହିତ। କିଏ ଫେସବୁକ୍ରେ ଛାଡ଼ିବ ତ କିଏ ଇନଷ୍ଟାରେ ଛାଡ଼ିବ, କିଏ ୟୁଟ୍ୟୁବରେ ଛାଡ଼ିବ। ବିଭିନ୍ନ ପ୍ରକାର ସୋସିଆଲ ମିଡ଼ିଆରେ ଆଜି ଭରପୁର ହେଇଯିବ। ଏବଂ ଦେଖିପାରୁଥିବ, ନନ୍ଦିଘୋଷ ରଥ ସେଇଠାରେ ହିଁ ସେମିତି ଅଟକି ରହିଛି। ଏବେ ବି 7:30 ରାତି ହେଲାଣି ବର୍ତ୍ତମାନ, କିନ୍ତୁ ଏପର୍ଯ୍ୟନ୍ତ ବି ନନ୍ଦିଘୋଷ ରଥ ସେଠାରୁ ପାଦେ ବି ହଲି ନାହିଁ। ଏବଂ ଏଇ ରଥ ଦେଖନ୍ତୁ, ତାଳଧ୍ୱଜ ରଥ, ବଳଭଦ୍ରଙ୍କ ରଥ ବେଳକୁ ବେଳ ଆଗକୁ ଆଗକୁ ଚାଲିଛି ଏବଂ ମାତା ସୁଭଦ୍ରାଙ୍କ ରଥ ପାଖାପାଖି 1 କିଲୋମିଟର ଆଗରେ ଅଛି ଏବଂ ଆଗକୁ ଗଲାଣି ହାରି। ଏବେ ଦେଖନ୍ତୁ, ଦୁଇଟି ଆମ୍ବୁଲାନ୍ସ ବି ପୁନର୍ବାର ଶ୍ରୀମନ୍ଦିର ଆଡ଼କୁ ଚାଲିଛି। ପୁରୀ ଏମିତି ଏକ ଜାଗା, ଯେଉଁ ଜାଗାରେ ହିଁ ରଥଯାତ୍ରା 9 ଦିନ କାଳ ରହିଥାଏ ଏବଂ ସୁନାବେଶ ପର୍ଯ୍ୟନ୍ତ ଠାକୁର ମନ୍ଦିରରୁ ବାହାରେ ରହିଥାନ୍ତି ଏବଂ ସେଇ ସମୟ ପର୍ଯ୍ୟନ୍ତ ଭକ୍ତମାନେ ସମସ୍ତେ ସେ ରଥକୁ ଚାହିଁ ରହିଥାନ୍ତି, ଶ୍ରୀ ଜଗନ୍ନାଥ ଏବଂ ତିନି ଦେବତାକୁ ଚାହିଁ ରହିଥାନ୍ତି। ଏବଂ ତା'ର ଆଉ ଗୋଟିଏ ପ୍ରମାଣ ଅଛି, ସେହି ଜଗନ୍ନାଥଙ୍କୁ ବାଲିଗ୍ରାମର ଦାସ ଯିଏ ନଡ଼ିଆ ହିଁ ବଢ଼େଇ ଦେଇଥିଲେ, ତାଙ୍କ ହାତରୁ ଶ୍ରୀ ଜଗନ୍ନାଥ ନିଜେ ହାତ ବଢ଼େଇ ନଡ଼ିଆ ନେଇଯାଇଥିଲେ। ତାଙ୍କର କିଭଳି ଭକ୍ତି, ଯେଉଁ ଭକ୍ତି ପାଇଁ ଯାହାଙ୍କୁ ଛୋଟ ଜାତି କହି ତାଙ୍କୁ ଶ୍ରୀମନ୍ଦିରରେ ପୂରେଇ ଦେଇନଥିଲେ। ଆଜି ବି ଏଇ ଗହଳି ଭିତରେ ଅନେକ ଧର୍ମର ଲୋକ ଅଛନ୍ତି, ଯେଉଁ ଧର୍ମର ଲୋକମାନେ ହିଁ ମନ୍ଦିରକୁ ପ୍ରବେଶ କରିପାରୁନାହାନ୍ତି। ଆଜି ତାଙ୍କ ପାଇଁ ହିଁ ଶ୍ରୀ ଜଗନ୍ନାଥ ମନ୍ଦିର ଛାଡ଼ି ଏ ବଡ଼ଦାଣ୍ଡରେ ବାହୁଡ଼ୁଛନ୍ତି ଏବଂ ସୁଭଦ୍ରା ଏବଂ ବଳଭଦ୍ରଙ୍କୁ ସାଥିରେ ଧରି। ସେଥିପାଇଁ ଭକ୍ତ ସାଲବେଗଙ୍କ ପାଇଁ ରଥ ଅଟକେଇଥିଲେ ଏବଂ ଶ୍ରୀ ଜଗନ୍ନାଥଙ୍କ ପାଖରେ ଜାତି ନାହିଁ, ବର୍ଣ୍ଣ ଭେଦଭାବ ନାହିଁ ବୋଲି ତାର ବି ଗୋଟିଏ ପ୍ରମାଣ କରିଥିଲେ ଯେ କି ବାଲିଗ୍ରାମର ଦାସଙ୍କ ହାତରୁ ସେ ନିଜେ ନଡ଼ିଆ ହିଁ ନେଇଯାଇଥିଲେ। କିନ୍ତୁ ସେ ସମୟରେ ଶ୍ରୀ ଜଗନ୍ନାଥଙ୍କର ପଣ୍ଡାମାନେ ହିଁ ତାଙ୍କୁ ବାଛନ୍ଦ କରିଥିଲେ ଏବଂ ତାଙ୍କୁ ବାରଣ କରିଥିଲେ ତାଙ୍କ ନଡ଼ିଆ ନେବା ପାଇଁ। ଏବଂ ଇଏ ଏକ ଶ୍ରୀମନ୍ଦିର ଆପଣ ଦେଖୁଥିବେ, ଯେଉଁ ଶ୍ରୀମନ୍ଦିରର ନେତ୍ର ସେ ଯେକୌଣସି ସାଇଡ଼ରୁ ପବନ ହେଉନା କାହିଁକି, କିନ୍ତୁ ସେ ଗୋଟିଏ ଦିଗକୁ ସେ ନେତ୍ରଟି ଉଡ଼ିବ, ସେ ବାନାଟି ଉଡ଼ିବ, ଯେଉଁ ବାନାକୁ ସମସ୍ତେ ପତିତ ପାବନ ବାନା କହିଥାନ୍ତି। ଏବଂ ଏ ତାର ହେଉଛି ବ୍ୟାକ୍ ସାଇଡ଼୍ ଦୃଶ୍ୟ, ଯେଉଁଟାକି ଆପଣ ଦେଖିପାରୁଥିବେ। ମୁଁ ଏବେ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ସୁଟିଂ କରୁଛି। ଏବେ ରାତି 10:30 ହେଲାଣି। ଆପଣ ଦେଖିପାରୁଥିବେ, ଏ ଯେଉଁ ଚକ୍ର ବି ଅଛି, ସେ ଚକ୍ର ବି ସେ ଗୋଟିଏ ପଟକୁ ହିଁ ଦେଖାଯାଏ। ଏବଂ ମନ୍ଦିରରୁ କେଉଁ ଜାଗାରୁ ବି ପଥର ଖସୁଛି, ତାହା ବି ଲୋକ କଳ୍ପନା କରିପାରୁନାହାନ୍ତି, କେଉଁ ଜାଗାରୁ ହିଁ ପଥର ଖସିଲା। ଶ୍ରୀ ଜଗନ୍ନାଥଙ୍କର ଅନେକ ମହିମା, ଅନେକ କାହାଣୀ, ଯାହାକି କଳନା କରିବା ବହୁତ କଷ୍ଟକର। ଏବଂ ଆପଣଙ୍କୁ ମୁଁ ଦେଖାଉଛି, ଦେଖିପାରୁଥିବେ, ଏଇ ଜାଗାରେ ହିଁ ମନ୍ଦିରଟି, ସେଇ ଜାଗାରେ ହିଁ ଏମାର ମଠ ଥିଲା। ଏବଂ ସେଇ ସାଇଡ଼ରୁ ଏବେ ମୁଁ ସୁଟିଂ କରିକି ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ମନ୍ଦିର, କେତେ କେଉଁଠୁ କେଉଁ ପର୍ଯ୍ୟନ୍ତ। ଏବେ ଫ୍ରେଣ୍ଡସ୍, ଆପଣ ମନ୍ଦିରକୁ ଦେଖନ୍ତୁ, ମନ୍ଦିର କେତେ ସୁନ୍ଦର ଲାଗୁଛି। ମୁଁ ଆପଣଙ୍କୁ ଜୁମ୍ କରି ଦେଖେଇଲି, ଦେଖନ୍ତୁ। ଏବଂ ଏଇଠାରୁ ଚାଲନ୍ତୁ ଆଗକୁ ଯିବା ମନ୍ଦିରର ସାମ୍ନା ପଟକୁ। ଏପଟେ ତ ପୋଲିସ ବାଲା ଛାଡ଼ୁନାହାନ୍ତି, କାହିଁକି ନା ଯେହେତୁ ନନ୍ଦିଘୋଷ ରଥ ଅଛି, ବହୁତ ଗହଳି ଅଛି, ସେ ଗହଳିରେ ଆମେ ଆସିପାରିଲୁନି, ଯେଉଁଥିପାଇଁ ମନ୍ଦିରର ବ୍ୟାକ୍ ସାଇଡ଼୍ରେ ବୁଲିକି ଆସିଲୁ। ଏବଂ ଏବେ ମୁଁ ସାମ୍ନା ପଟକୁ ଯାଇ ଦେଖାଉଛି ମନ୍ଦିର କେଉଁଭଳି ସଜାଯାଇଛି ଏବଂ ମନ୍ଦିର କେତେ ସୁନ୍ଦର ଲାଗୁଛି, ଯେ କି ମନ୍ଦିରକୁ ଶ୍ରୀ ଜଗନ୍ନାଥ, ବଳଭଦ୍ର, ମାତା ସୁଭଦ୍ରା ଛାଡ଼ି ଚାଲି ଯାଉଛନ୍ତି ମାଉସୀ ଘରକୁ। ଏବଂ ଆପଣ ଦେଖୁଥିବେ, 10:30 ପରେ ରାତି ହେଲାଣି, କିନ୍ତୁ ରଥ ଗଡ଼ି ନାହିଁ, ରଥ ସେଇଠାରେ ହିଁ ଅଛି। ଆପଣ ଦେଖିବେ, ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଏବଂ ଏ ରଥ ସହିତ ଆପଣଙ୍କୁ ମୁଁ ଶ୍ରୀମନ୍ଦିରକୁ ଦେଖାଉଛି। ଦେଖନ୍ତୁ ଶ୍ରୀମନ୍ଦିର କେଉଁଭଳି ସଜାଯାଇଛି ଏବଂ କେତେ ସୁନ୍ଦର ଲାଗୁଛି। ଏବେ ଯେଉଁ ଜାଗାରେ ଆମେ ଯାଉଛୁ, ଏଇ ଜାଗାରେ ସବୁ ଘର ଥିଲା ଆଗରୁ। ଏସବୁ ଗଭର୍ଣ୍ଣମେଣ୍ଟ ଭାଙ୍ଗି ଦେଇଛି, କାହିଁକି ନା ବଡ଼ ଦାଣ୍ଡକୁ ଆହୁରି ଉଷାର କରିଦେଇଛି। ମନ୍ଦିର ଚାରିପଟ ବହୁତ ଉଷାର ହେଇଛି। ଏବେ ଦେଖନ୍ତୁ ଫ୍ରେଣ୍ଡସ୍, 10:30 ପରେ ହେଲାଣି ରାତି, କିନ୍ତୁ ନନ୍ଦିଘୋଷ ରଥ ଏ ବର୍ଷ 2025 ମସିହାରେ ଏମିତି ଦୃଶ୍ୟ ଆପଣ କେବେ ଆଗରୁ ଦେଖିନଥିବେ, ଯେଉଁଟାକି 10:30 ପରେ ହେଲା ପରେ ବି ନନ୍ଦିଘୋଷ ରଥ ସେଇଠାରେ ହିଁ ସେମିତି ଅଟକି ରହିଛି। ଏବଂ ରଥ କରକୁ ଆପଣ ଦେଖିପାରୁଥିବେ, ଶ୍ରୀମନ୍ଦିର ସିଂହଦ୍ୱାର ଠାରୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ କେତେ ସୁନ୍ଦର ଲାଗୁଛି। ଏବଂ ତା କରରେ ଆଉ ଗୋଟିଏ ମନ୍ଦିର, ଏଇଠି ଛୋଟ ମନ୍ଦିର, ଯେଉଁଠିକି ଏ ମନ୍ଦିର ଭିତରେ ଏକ ଜଗନ୍ନାଥ ମୂର୍ତ୍ତି ଅଛି। ଏବଂ ଫ୍ରେଣ୍ଡସ୍, ଆପଣ ଦେଖିପାରୁଥିବେ ଏଠି ମନ୍ଦିରକୁ କେଉଁଭଳି ସିଂହଦ୍ୱାରକୁ ସଜେଇ ଦିଆଯାଇଛି। ଏବଂ ସିଂହଦ୍ୱାର ସାମ୍ନାରେ ଗୋଟିଏ ଗରୁଡ଼ ସ୍ତମ୍ଭ ଅଛି। ଆପଣ ଦେଖନ୍ତୁ, ମନ୍ଦିରକୁ ଜୁମ୍ କରି ଦେଖାଉଛି, କେତେ ସୁନ୍ଦର ଲାଗୁଛି। ମନ୍ଦିର ଚାରିପଟେ ଲାଇଟ୍ ଲାଗିଛି ଏବଂ ମନ୍ଦିରର ବାନା ଦେଖନ୍ତୁ, ସେମିତି ଉଡ଼ୁଛି ଫର ଫର ହେଇ। ଇଏ ହେଉଛି ସେହି ନନ୍ଦିଘୋଷ ରଥ, ଏବେ ବି ଠିଆ ହେଇ ରହିଛି। ଏବଂ ଫ୍ରେଣ୍ଡସ୍, ଇଏ ଥିଲା ରଥଯାତ୍ରାର ଭ୍ୟୁ। ଏବେ ଚାଲନ୍ତୁ ଦେଖିବା ହେରା ପଞ୍ଚମୀର ଭ୍ୟୁ। ଦେଖନ୍ତୁ, ଏଇଠାରେ ପୋଲିସ କର୍ଡ଼ନ କରାଯାଇଛି, ଯେଉଁଟା ବ୍ୟାରିକେଡ଼ ଲାଗିଛି। ଏ ଭିତରକୁ କୌଣସି ବାଇକ୍ ବା ସାଇକେଲ କିଛି ପ୍ରବେଶ ନାହିଁ। ଯେହେତୁ ସେଇ ସାଇଡ଼୍ରେ ଯେଉଁ ଯେଉଁ ଭକ୍ତମାନଙ୍କର ଏବଂ ଯେଉଁ ବ୍ୟକ୍ତିମାନଙ୍କର ଘର ଅଛି, ସେମାନଙ୍କୁ ପାସ୍ ଦିଆଯାଇଛି, ସେଇମାନେ ହିଁ ଏ ଭିତରକୁ ଏଣ୍ଟ୍ରି କରିପାରିବେ, ଗାଡ଼ି ସାଇକେଲ ନେଇପାରିବେ ଏବଂ ବିନା କୌଣସି ପ୍ରୁଫ୍ରେ ଯାଇପାରିବେ ନାହିଁ। ପାସ୍ ଦେଖେଇବେ, ନହେଲେ ନାହିଁ ଆଧାର କାର୍ଡ଼ ଦେଖେଇ ତା ଭିତରକୁ ଯିବେ, କିନ୍ତୁ ବାହାର ଲୋକ ପ୍ରବେଶ ନାହିଁ। ଏବେ ମୁଁ ତା ଭିତରକୁ ଚାଲି ଚାଲି ଯାଉଛି। ଆପଣ ଦେଖିପାରୁଥିବେ, ଏଇ ଯେଉଁ ପୋଲିସ ବ୍ୟାରିକେଡ଼ ଲାଗିଛି ସବୁ, ଏସବୁ ଫାଙ୍କା ଅଛି। ଦେଖନ୍ତୁ, ରାସ୍ତାଟି ବର୍ତ୍ତମାନ ଫାଙ୍କା। ଏବେ ମାଉସୀ ମାଆଙ୍କ ମନ୍ଦିରକୁ ଜଗନ୍ନାଥଙ୍କୁ ଦେଖି ଫେରି ହେବ ବହୁତ ସହଜରେ, କାହିଁକିନା ଲୋକ ଗହଳି ଖୁବ୍ କମ୍। ତା ଆଗକୁ ଗହଳି ହେଇପାରେ, ମୁଁ ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ରଥ ଦେଖାଯାଉଛି। ହେରା ପଞ୍ଚମୀରେ ତ ଆଜି ମାଉସୀ ମାଆଙ୍କ ମନ୍ଦିରକୁ ଶ୍ରୀ ଲକ୍ଷ୍ମୀ ଆଜି ରାଗିକି ଆଜି ଆସିବେ ଶ୍ରୀ ଜଗନ୍ନାଥଙ୍କର ରଥ ଭାଙ୍ଗିବା ପାଇଁ। କେହି ଜଣେ ଗଭର୍ଣ୍ଣମେଣ୍ଟ ଲୋକ ଯାଉଛନ୍ତି ଉପର ପାହିଆର, ସେଥିପାଇଁ ଦେଖନ୍ତୁ ଲମ୍ବା ଲାଇନ୍ ସବୁ ପୋଲିସ ଗାଡ଼ି ସହିତ ଯାଉଛି। କେତେ ବଡ଼ ଲମ୍ବା ଲାଇନ୍ ପୁରା ଲାଗିଛି, ଦେଖିପାରୁଥିବେ ଆପଣ। ଆମେ ଭିତରକୁ ଯାଇକି ଆସିଲା ବେଳେ ପୁରା ଲାଇନ୍ ଏତେ ନଥିଲା। ଆମେ ବହୁତ ଶୀଘ୍ର ପଳେଇଲୁ, କାହିଁକିନା ଏତେ ଲୋକ ନଥିଲେ। କିନ୍ତୁ ଏବେ ଦେଖନ୍ତୁ, ପୁରା ଲାଇନ୍ 1 କିଲୋମିଟର ପରେ ହବା ଲାଗିଛି ସିଆଡ଼େ ପଛକୁ। ଇଆଡ଼କୁ ଆଡ଼କୁ ଅଧିକ ଅଧିକ ଗହଳି ହେଉଛି। ମାଉସୀ ମାଙ୍କ ମନ୍ଦିରଠି ତିନି ରଥ ପୁରା ଠିଆ ହେଇଛନ୍ତି, ପୁରା ଲାଇନ୍ ହେଇକି। ତ ମାଉସୀ ମା ମନ୍ଦିର ପଟକୁ କିନ୍ତୁ ମୁହଁ ଅଛି ରଥ ତିନିଟା ଯାକର। ଫ୍ରେଣ୍ଡସ୍, ଏହି ଯେଉଁ ତିନି ଗୋଟି ରଥ ଦେଖୁଛନ୍ତି, ଏହି ରଥର ଚକ ଏବଂ ହାଇଟି ଏବଂ ନାମ। ଆପଣ ବାମ ପଟେ ଯେଉଁ ରଥଟି ଦେଖୁଛନ୍ତି, ଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ରଥ, ଯାହାର ନାମ ହେଉଛି ନନ୍ଦିଘୋଷ ରଥ ଏବଂ ଚକ ସଂଖ୍ୟା 16, ହାଇଟ୍ ହେଉଛି 44 ଫୁଟ 2 ଇଞ୍ଚ। ଏବଂ ମଝି ଯେଉଁ ରଥଟି ଦେଖୁଛନ୍ତି, ଏ ହେଉଛି ଶ୍ରୀ ବଳଭଦ୍ରଙ୍କର ରଥ, ତାଳଧ୍ୱଜ ରଥ ଏବଂ ଚକ ସଂଖ୍ୟା ହେଉଛି 14, ହାଇଟ୍ ହେଉଛି 43 ଫୁଟ 3 ଇଞ୍ଚ। ଏବଂ ଡାହାଣ ପଟେ ଯେଉଁ ରଥଟି ଦେଖୁଛନ୍ତି, ମାତା ସୁଭଦ୍ରାଙ୍କର, ସେ ରଥର ଚକ ସଂଖ୍ୟା ହେଉଛି 12 ଏବଂ ରଥର ନାମ ହେଉଛି ଦର୍ପଦଳନ ଏବଂ ହାଇଟ୍ ହେଉଛି 42 ଫୁଟ 3 ଇଞ୍ଚ। ଏବଂ ଏହି ତିନି ଗୋଟି ରଥର ଅନେକ ନାମ ଏବଂ ଅନେକ ରହସ୍ୟ ଅଛି। ଏବଂ ମୁଁ ଆପଣଙ୍କୁ ଦେଖାଉଛି, ଦେଖନ୍ତୁ ରଥର ସାମ୍ନା ପଟ, ଯେଉଁ ରଥର ସାମ୍ନା ପଟ ମାଉସୀ ମା ମନ୍ଦିର ପଟକୁ ରହିଛି ତିନି ରଥ ଏବଂ ତାକୁ ପୋଲିସ ଜଗି ରହିଛନ୍ତି। ଏବଂ ଏଇ ଯେଉଁ ଟେଣ୍ଟ ବନ୍ଧା ହେଇଛି, ଟେଣ୍ଟ ତଳେ ଦେଖନ୍ତୁ ଲୋକମାନେ ସବୁ ଲାଇନ୍ ହେଇ ମାଉସୀ ମା ମନ୍ଦିରକୁ, ଶ୍ରୀ ଗୁଣ୍ଡିଚା ରାଣୀଙ୍କ ମନ୍ଦିରକୁ ପ୍ରବେଶ କରୁଛନ୍ତି ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିବା ପାଇଁ। ଏବଂ ଆଉ ଟିକେ ବୁଲେଇ ଦେଖାଉଛି, ଦେଖନ୍ତୁ। ଏବଂ ସେ ରଥଯାତ୍ରାକୁ ଗୋଟେ ଏଇଠି ଆସିଥିଲା ରେଡ଼ବୁଲ୍, ଗୋଟେ କେନ୍ ଏନର୍ଜି ଡ୍ରିଙ୍କିଂ, ଯେଉଁଠିକି ସେଇ କେନ୍ର ଡିଜାଇନିଂଟା ଟୋଟାଲ ଗାଡ଼ିର ପଛକରେ ରହିଛି। ଯେଉଁ କେନ୍ରେ ରେଡ଼ବୁଲ୍ ଏନର୍ଜି ଡ୍ରିଙ୍କିଂ ରହୁଛି, ପୁରା ତାର ଡିଜାଇନିଂଟା ପୁରା ଗାଡ଼ିର ପଛକରେ ଅଛି, ଆପଣ ଦେଖିପାରୁଥିବେ। ଏବଂ ଗୋଟେ ନାଲି ଷଣ୍ଢ ଏଇଠି ଅଛି, ଯେଉଁଟାକି ରେଡ଼ବୁଲ୍ ତା ତଳେ ଲେଖା ହେଇଛି। ଏବଂ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ହେଉଛି ଶ୍ରୀ ଜଗନ୍ନାଥଙ୍କର ସୁନାବେଶ। ଏବେ ହେବାକୁ ତାର କାର୍ଯ୍ୟକ୍ରମ ଧୀରେ ଧୀରେ ଆରମ୍ଭ ହେଉଛି। ଏବଂ ଜଗନ୍ନାଥଙ୍କର ସେ ଯେଉଁ ମୁକୁଟ ସୁନା ଏବଂ ହାତ ଶଙ୍ଖ ଏଠି ସବୁ ରହିଛି, ଆପଣ ଦେଖିପାରୁଥିବେ ଥୁଆ ହେଇଛି। ଏବଂ ମୁଁ ଆପଣଙ୍କୁ ଆଗକୁ ଦେଖାଉଛି, ଦେଖନ୍ତୁ, ଜଗନ୍ନାଥ ନୀଳାଦ୍ରି ବିଜେ କରିବେ। ଆପଣ ଦେଖନ୍ତୁ ଜଗନ୍ନାଥ କେତେ ସୁନ୍ଦର ଲାଗୁଛନ୍ତି ଏବଂ କୋଟି କୋଟି ଭକ୍ତମାନେ ଶ୍ରୀ ଜଗନ୍ନାଥକୁ ଚାହିଁ ରହିଛନ୍ତି, ସାରା ବିଶ୍ୱ ଚାହିଁ ରହିଛନ୍ତି। ଆଜି ପ୍ରତ୍ୟେକ ନ୍ୟୁଜ୍ ଚ୍ୟାନେଲ୍ ଏବଂ ପ୍ରତ୍ୟେକ ସୋସିଆଲ ମିଡ଼ିଆରେ ଆଜି ଲାଇଭ୍ ଦେଖାଉଥିବେ ସମସ୍ତେ। ପ୍ରତ୍ୟେକ ସୋସିଆଲ ମିଡ଼ିଆ ବା ନ୍ୟୁଜ୍ ଚ୍ୟାନେଲକୁ ଆଜି ସମସ୍ତେ ଚାହିଁ ରହିଥିବେ। ଯେଉଁମାନେ ହିଁ ପୁରୀ ଆସିପାରିନାହାନ୍ତି ଏବଂ ପୁରୀ ଯାଇ ଦେଖିପାରୁନାହାନ୍ତି, ସେ ତିନି ଦେବତା ହିଁ ଯେଉଁ ମନ୍ଦିରରେ ରୁହନ୍ତି, ଶ୍ରୀ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ତିନି ଦେବୀ ଦେବତା ତିନି ଜଣ ଯାକ ସମ୍ପୂର୍ଣ୍ଣ ରତ୍ନରେ ସଜେଇ ହେଇଛନ୍ତି ଏବଂ ଅଳଙ୍କୃତ ହୋଇଛନ୍ତି। ଏବେ ଦେଖନ୍ତୁ ମାତା ସୁଭଦ୍ରାଙ୍କୁ, ସିଏ ବି ସମ୍ପୂର୍ଣ୍ଣ ସୁନାରେ ଅଳଙ୍କୃତ ହେଇ ଏବଂ ସଜେଇ ହେଇଛନ୍ତି। ଏ ହେଉଛନ୍ତି ମା ସୁଭଦ୍ରାଙ୍କର ମୂର୍ତ୍ତି। ହଁ, ସବୁ ଉଠା, ଉପରେ ପାଖରେ ଠିଆ ହବ, ଭିଡ଼ିଓରେ ବି ଆଇଥା। ତମ ଡବୁଲ ଦେଖିବେ କେତେବେଳେ ୟୁଟ୍ୟୁବ ଦେଖିଲେ ପୁରୀ ବୁଲୁଥିଲ ବୋଲି। ଟିକେ ହାଏ କରିଦିଅ। ଆଉ ବ୍ୟାଗ ଥାଉ। ଓକେ। ବ୍ୟାଗଟା ତ ଧର। ମହାପାତ୍ର ବାବୁ ଆସିଛନ୍ତି ଭଞ୍ଜନଗରରୁ। ଏ ହେଉଛି ପୁରୀ ବେଳାଭୂମି ସମୁଦ୍ର କୂଳର ଦୃଶ୍ୟ। ଆପଣ ଦେଖିପାରୁଥିବେ, ସମୁଦ୍ର ବି ଏଠି ଅନେକ ଗର୍ଜନ କରୁଛି ଏବଂ ଶବ୍ଦ ହେଉଛି, କିନ୍ତୁ ଶ୍ରୀମନ୍ଦିର ପର୍ଯ୍ୟନ୍ତ ହିଁ ୟାର ଶବ୍ଦ ଯାଉନାହିଁ। ଏବଂ ଆପଣଙ୍କୁ ମୁଁ ବୁଲେଇ ଦେଖାଉଛି ଏହି ଜାଗାରେ, ଏଇ ଯେଉଁ ପଟେ ଏବେ ମୁଁ ଦେଖାଉଛି, ଏ ସାମ୍ନାରେ ଆପଣ ଦେଖିପାରୁଥିବେ ଏଇ ଯେଉଁ ଲାଇଟ୍ ଖୁଣ୍ଟି ଅଛି, ଲାଇଟ୍ ଖୁଣ୍ଟି ପଛକରଟା ହେଉଛି ସ୍ୱର୍ଗଦ୍ୱାର ଏବଂ ଏଇପଟେ ଲାଇଟ୍ ହାଉସ୍ ଅଛି। ଏବେ ଦେଖନ୍ତୁ ସମୁଦ୍ରରେ କେଉଁଭଳି ସବୁ ଲହଡ଼ି ଆସୁଛି, ପ୍ରବଳ ମାତ୍ରାରେ ଲହଡ଼ି ଆସୁଛି, ଯେଉଁଟାକି ସମୁଦ୍ର ସାମ୍ନାରେ ଠିଆ ହେଲେ ବହୁତ ଆନନ୍ଦିତ ଲାଗୁଛି, କାହିଁକିନା ଏଠି ଠିଆ ହେଲେ ଗରମଟା ହିଁ ଜଣାପଡ଼ୁନି। ଏବେ କିନ୍ତୁ ବେଳାଭୂମିରେ ପ୍ରାୟ ଲୋକ ନାହାନ୍ତି ନା, ଯେହେତୁ ହେରା ପଞ୍ଚମୀ ଚାଲିଛି। ହେରା ପଞ୍ଚମୀରେ ସମସ୍ତେ ବଡ଼ ଦାଣ୍ଡରେ ଗହଳି କରୁଛନ୍ତି। ଏପଟେ ଖୁବ୍ କମ୍